ଥିବା ପ୍ରତିବନ୍ଧିତା ଏବଂ ମାନବ ସମାଜ ପ୍ରତି ଦୟା ଓ ସମ୍ବେଦନଶୀଳତା। 113 ଜଣ ନୂତନ ସଶସ୍ତ୍ର ପୋଲିସ ସବ୍ ଇନ୍ସପେକ୍ଟରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଗୁରୁମନ୍ତ୍ର। ସଶକ୍ତ ହେବେ ପୋଲିସ ବାହିନୀ। ମାଓ ଦମନ କ୍ଷେତ୍ରରେ ରହିବ ବଡ଼ ଭୂମିକା। ବିଜୁ ପଟ୍ଟନାୟକ ରାଜ୍ୟ ପୋଲିସ ଏକାଡେମୀର ଦ୍ୱିତୀୟ ବ୍ୟାଚ୍ର ଦୀକ୍ଷାନ୍ତ ସମାରୋହ। 15 ମାସର ଟ୍ରେନିଂ ପରେ 113 ଜଣ ସବ୍ ଇନ୍ସପେକ୍ଟରଙ୍କ ପାସିଂ ଆଉଟ୍ ପରେଡ୍। ମିଳିତ ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝି। ଆଇନ ଶୃଙ୍ଖଳା ରକ୍ଷା ଓ ମାଓ ମୁକାବିଲା କ୍ଷେତ୍ରରେ କର୍ତ୍ତବ୍ୟରତ ଶହୀଦ ପୋଲିସ କର୍ମଚାରୀମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ। ସଚ୍ଚୋଟତା ଓ ନିଃସ୍ୱାର୍ଥପର ଭାବେ କାମ କରିବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସତ୍ୟ ଓ ନ୍ୟାୟର ମାର୍ଗରେ କାମ କରିବାକୁ ପରାମର୍ଶ ଦେଇଛନ୍ତି। କର୍ତ୍ତବ୍ୟ ନିଷ୍ଠା ସହିତ ଉତ୍ତମ ବ୍ୟବହାର ପୋଲିସର ଭାବମୂର୍ତ୍ତିକୁ ଉଜ୍ଜଳ କରିବାରେ ସହାୟକ ହୁଏ। ୟୁନିଫର୍ମ ସର୍ଭିସକୁ ଜନସାଧାରଣଙ୍କ ଉତ୍ସର୍ଗୀକୃତ ସେବାରେ ଏକ ପ୍ରତୀକ ଭାବେ ପ୍ରତିଫଳିତ କରିବା ପାଇଁ ପ୍ରସ୍ତୁତ ରହିବାକୁ ପଡ଼ିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। 113 ଜଣ ସଶସ୍ତ୍ର ଶିକ୍ଷା ନବିସ ପୋଲିସ ସବ୍ଇନ୍ସପେକ୍ଟର ଆଜି ପାସିଂ ଆଉଟ୍ କରୁଛନ୍ତି। ଏହି ପୋଲିସ ସବ୍ଇନ୍ସପେକ୍ଟରମାନେ କର୍ତ୍ତବ୍ୟରତ ହୋଇ ଆଇନ ଶୃଙ୍ଖଳା ରକ୍ଷା, ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ଓ ମାଓବାଦୀ ଦମନ କ୍ଷେତ୍ରରେ ଓଡ଼ିଶା ସଶସ୍ତ୍ର ପୋଲିସ ବାହିନୀର ନେତୃତ୍ୱ ନେବେ। ବହୁ ସଂଖ୍ୟକ ସୁରକ୍ଷା ବଳଙ୍କ ସହଯୋଗରେ କାର୍ଯ୍ୟ ସମ୍ପାଦନ କରିବା ପାଇଁ ଆପଣମାନଙ୍କୁ ଦୃଢ଼ ନେତୃତ୍ୱ ଓ ପରିଚାଳନାଗତ ଦକ୍ଷତା ପ୍ରଦର୍ଶନ କରିବା ପାଇଁ ପଡ଼ିବ। ଏହି ଏକାଡେମୀରୁ ସେମାନେ ବର୍ତ୍ତମାନ ପାସ୍ ଆଉଟ୍ କଲା ପରେ ବିଶେଷ କରି ବହୁତ ଲୋକ ସ୍ପେଶାଲ ଅପରେସନ ଗ୍ରୁପ୍ରେ ଟିମ୍ ଲିଡର ହିସାବରେ ପୋଷ୍ଟିଂ ହେବେ। ଆମର ଯେଉଁ SI ଆର୍ମଡ୍ ରାଙ୍କ ଅଛି ସେମାନେ ବିଭିନ୍ନ ବାଟାଲିୟନ ଆର୍ମଡ୍ ରିଜର୍ଭ SOG ଓଡ୍ରାଫ ଏଇଥିରେ ପୋଷ୍ଟିଂ ହୁଅନ୍ତି ଏବଂ ଆଇନ ଶୃଙ୍ଖଳା ରକ୍ଷା କ୍ଷେତ୍ରରେ ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ଆଉ ଆପଣଙ୍କର ମାଓବାଦୀ ମୁକାବିଲା କ୍ଷେତ୍ରରେ ତାଙ୍କର ଯୋଗଦାନ ରହିଛି। 15 ମାସର କଡ଼ା ଟ୍ରେନିଂ ପରେ ବିଜୁ ପଟ୍ଟନାୟକ ରାଜ୍ୟ ପୋଲିସ ଏକାଡେମୀର ଦ୍ୱିତୀୟ ବ୍ୟାଚ୍ର ଦୀକ୍ଷାନ୍ତ ସମାରୋହ ଅନୁଷ୍ଠିତ ହୋଇଛି। 113 ଜଣ ସବ୍ ଇନ୍ସପେକ୍ଟରଙ୍କ ସଶସ୍ତ୍ର କ୍ୟାଡରଙ୍କ ପାଇଁ ଏହି ସମାରୋହ ଆୟୋଜନ କରାଯାଇଥିଲା। ଏହାପରେ ଏହି ପ୍ରଶିକ୍ଷାର୍ଥୀଙ୍କୁ ରାଜ୍ୟର ବିଭିନ୍ନ ସ୍ଥାନରେ ନିଯୁକ୍ତି ଦିଆଯିବ। ବିଭିନ୍ନ ସମୟରେ ନିଜକୁ କିଭଳି ପ୍ରସ୍ତୁତ କରିବାକୁ ପଡ଼ିବ, ମାଓ ଦମନ ପାଖରୁ ଆରମ୍ଭ କରି ସ୍ପେଶାଲ ଟ୍ରେନିଂ, ଆଇନ ସହିତ ଆଧୁନିକ ଅସ୍ତ୍ରଶସ୍ତ୍ରରେ ବି ସ୍ୱତନ୍ତ୍ର ଟ୍ରେନିଂ ଦିଆଯାଇଛି। SOG ଟ୍ରେନିଂ କଲୁ, ବାହାରେ ବି ମଧ୍ୟ ବାଟାଲିୟନ ରିଜର୍ଭ ଅଫିସ ସବୁଠି ଯାଇ ଟ୍ରେନିଂ କଲୁ। ଟ୍ରେନିଂ ପରେ ଆଜି ତାର ଦୀକ୍ଷାନ୍ତ ପ୍ୟାରେଡ୍, ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ, DG ସାହେବ ଯୋଗ ଦେଇଥିଲେ, ବହୁତ ଖୁସି ଲାଗିଲା। ଆଉ ମୁଖ୍ୟମନ୍ତ୍ରୀ DG ସାହେବଙ୍କ କହିବା ଅନୁସାରେ ଯେକି ଆଗକୁ ଆମେ ଯାଇକି କେମିତି କାମ କରିବା, କଷ୍ଟରେ ମଧ୍ୟ କେମିତି କ'ଣ କରିପାରିବା, ସେଥିପ୍ରତି ଆମକୁ ବହୁତ ବହୁତ ଆମକୁ ବୁଝାଇଲେ। ଆମର ପ୍ରିୟର ମୁଖ୍ୟମନ୍ତ୍ରୀ ଏବଂ ଆମର ନିର୍ଦ୍ଦେଶ ପୋଲିସ ମହାନିର୍ଦ୍ଦେଶକ ଅରୁଣ ସାର୍ ଯୋଗ ଦେଇଥିଲେ ଏବଂ ତାଙ୍କର ବାର୍ତ୍ତା ରହିଥିଲା କି ପୋଲିସ ଜବ୍ କଷ୍ଟ ହେଲେ ବି ଯେଉଁଠି ବି ଯିବେ ଡିସିପ୍ଲିନ ସହିତ କାମ କରିବେ ଏବଂ ପିପୁଲ ଫ୍ରେଣ୍ଡଲି କାମ କରିବେ। 2021-22 ମସିହାରେ ଦେଶର ସର୍ବଶ୍ରେଷ୍ଠ ପୋଲିସ ପ୍ରଶିକ୍ଷଣ ପ୍ରତିଷ୍ଠାନ ଭାବରେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଟ୍ରଫି ହାସଲ କରି ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀ ଜାତୀୟ ସ୍ତରରେ ଗୌରବ ଅର୍ଜନ କରିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଜିତେନ୍ଦ୍ରଙ୍କ ସହ ସ୍ନିଗ୍ଧଚନ ଦାସଙ୍କ ରିପୋର୍ଟ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।